ପିଲାମାନେ, ପୂର୍ବ ଭିଡିଓରେ ଆମେ କିଛି ମନୋରଞ୍ଜକ ଉଦାହରଣ ଦ୍ୱାରା ଆକାରଗୁଡ଼ିକର ପରିମାପ ବା ପେରିମିଟର ଅଫ୍ ଏ ଫିଗର ବିଷୟରେ ଅଧିକ ଜାଣିଲେ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ ଅବଧାରଣା ଦେଖିବା। ଭୋଳା ଏବଂ ବନି ଦୁହେଁ ଦୌଡ଼ ପ୍ରତିଯୋଗିତା ଲଗାଇଛନ୍ତି। ଭୋଳା, ମୁଁ ଏହି ବର୍ଗାକାର ଟାଙ୍କିର ଗୋଟିଏ ଚକର ଲଗାଇବି, ଆଉ ତୁମେ ଏହି ଆୟତାକାର ଟାଙ୍କିର ଗୋଟିଏ ଚକର ଲଗାଇବ। ଯିଏ ନିଜ ଟାଙ୍କିରେ ପ୍ରଥମେ ଚକର ଲଗାଇବ ସେ ଜିତିଯିବ, ବନି ଭୋଳାକୁ କହିଲା। ଆଉ ଭୋଳା ବି ମାନିଗଲା ଏବଂ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ବନି ଏବଂ ଭୋଳା ଦୁହେଁ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲେ। ବନି ଭୋଳା ଠାରୁ ଆଗ ନିଜ ଟାଙ୍କିର ଚକର ଲଗାଇଦେଲା। ମୁଁ ଜିତିଗଲି, ମୁଁ ଜିତିଗଲି, ବନି ଉତ୍ସାହିତ ହୋଇ ନାଚିବାକୁ ଲାଗିଲା। ତୁମର ଟାଙ୍କି ବର୍ଗାକାର ଥିଲା ଏବଂ ମୋ ଟାଙ୍କି ଆୟତକାର ଥିଲା। ଯେହେତୁ ଆୟତକାରର ପରିମାପ ବର୍ଗ ଆକାରର ପରିମାପ ଠାରୁ ଅଧିକ ହୋଇଥାଏ, ମୁଁ ତୁମଠାରୁ ବେଶୀ ଦୂରତା ଗତି କଲି, ସେଥିପାଇଁ ମୋତେ ଅଧିକ ସମୟ ଲାଗିଲା, ଭୋଳା ବନିକୁ କହିଲା। ବନି ଭୋଳାର କଥା ଉପରେ ହସିବାକୁ ଲାଗିଲା। ଆରେ ନା ଭୋଳା, ଏଇଟା ଜରୁରୀ ନୁହଁ କି ସବୁବେଳେ ଆୟତର ପରିମାପ ବର୍ଗର ପରିମାପ ଠାରୁ ଅଧିକ ହେବ। ଆମେ ଦୁହେଁ ନିଜ ନିଜ ଟାଙ୍କିର ଚକର ଲଗାଇଲେ ସେଥିପାଇଁ ଯେଉଁ ଦୂରତା ତମେ ଅତିକ୍ରମ କଲ ତାହା ସେହି ଟାଙ୍କି ଦ୍ୱୟର ପରିସୀମା ସହ ସମାନ ହେବ। ଚାଲ ଆମେ ଏହି ଟାଙ୍କି ଦ୍ୱୟର ପରିସୀମା ଖୋଜିବା, ତେବେ ତମେ ଜାଣିପାରିବ କି ଆମେ ଦୁହେଁ ସମାନ ଦୂରତା ଅତିକ୍ରମ କରିଛେ। ଦେଖ ଭୋଳା, ମୋର ବର୍ଗାକାର ଟାଙ୍କିର ପାର୍ଶ୍ୱର ମାପ 5 ମିଟର ଅଟେ, ତେଣୁ ଟାଙ୍କିର ପରିସୀମା ହେବ 5 × 4 ଯୋଗ କରିବା ବା 4×5=20 ମିଟର। ଏବଂ ତୁମର ଆୟତକାର ଟାଙ୍କିର ଦୈର୍ଘ୍ୟ ଅଟେ 6 ମିଟର ଓ ପ୍ରସ୍ଥ ଅଟେ 4 ମିଟର, ତେଣୁ ଟାଙ୍କିର ପରିସୀମା ହେବ 6×4=6×4 ଯୋଗ ବା 20 ମିଟର। ଏହିପରି ଏହା ଦୁଇ ଟାଙ୍କିର ପରିମାପ ବିଲକୁଲ ସମାନ ଅଟେ। ଅନ୍ୟ ଶବ୍ଦରେ ଆମେ ଦୁହେଁ ବିଲକୁଲ ସମାନ ଦୂରତା ଅତିକ୍ରମ କଲେ। ଏବେ ତୁମେ ମାନିଲ ତ କି ମୁଁ ଏଇ ପ୍ରତିଯୋଗିତା ଜିତିଲି? ହଁ, ବନି ଭୋଳାକୁ ପଚାରିଲା। ହଁ, ମୁଁ ବୁଝିଗଲି ବନି, ଚାଲ ଆମେ ତୁମ ଜିତିବାର ଖୁସିରେ ବବନର ଆଇସକ୍ରିମ ଷ୍ଟଲରେ ଆଇସକ୍ରିମ ଖାଇବାକୁ ଯିବା, ଭୋଳା ବନିକୁ କହିଲା। ଏବଂ ଦୁଇ ସାଙ୍ଗ ଆଇସକ୍ରିମ ଖାଇବାକୁ ଗଲେ। ପିଲାମାନେ, ଆମେ ଏହି ଭିଡିଓରେ ଆକାରର ପରିସୀମା ଅର୍ଥାତ୍ ପେରିମିଟର ଅଫ୍ ଏ ଫିଗର ସହ ସମ୍ବନ୍ଧିତ କିଛି ଭୁଲ ଅବଧାରଣା ଦେଖିଲେ।